ଉତ୍କଳର ସାଧବ ପୁଅମାନେ ନିଜର ବୋଇତ ନେଇ ବାଣିଜ୍ୟ କରିବାକୁ ଯାଉଥିଲେ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ। ବାଣିଜ୍ୟ ସାରି ଧନରତ୍ନ ସବୁ ବୋହି ନେଇ ଆସୁଥିଲେ ନିଜ ରାଜ୍ୟକୁ। ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲା ଉତ୍କଳ ଏହି ସାଧବ ପୁଅମାନଙ୍କୁ ନେଇ। ତେବେ ସମୟ ସହ ସବୁକିଛି ଆଜି ବଦଳି ଯାଇଛି। ସାଧବ ପୁଅମାନଙ୍କର ଏହି ଗାଥାକୁ ମନେ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରାଯାଉଛି ଏହି ବୋଇତ ଭସାଣ ଉତ୍ସବ। ଆଜିର ଭିଡିଓରେ ଆମେ ଦେଖିବା ଆମ ସେଲିବ୍ରିଟି ମାନେ କାର୍ତ୍ତିକ ପୂର୍ଣ୍ଣିମାକୁ କେମିତି ଭାବରେ ପାଳନ କଲେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଓଲିଉଡ଼ର ଏହିପରି ଛୋଟ ବଡ଼ ନ୍ୟୁଜ୍ ଜାଣିବା ପାଇଁ ଓଡ଼ିଆ ସେଲିବ୍ରିଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଓଡ଼ିଆ ସେଲିବ୍ରିଟି ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଓଡ଼ିଆ ସେଲିବ୍ରିଟିକୁ ସୋସିଆଲ୍ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ।